Hi friends, welcome to my YouTube channel. କେମିତି ଅଛନ୍ତି ଆପଣମାନେ? ଆଶା କରେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଦେଖୁ ଦେଖୁ ମାର୍ଗଶିର ମାସ ଶେଷ ଗୁରୁବାର ଆସି ପହଞ୍ଚିଗଲା। ଆଉ ଆଜି ବୁଧବାର ତ ବହୁତ ସାରା କାମ ଥାଏ, କାରଣ ମାଣ ବାହାରିବେ, ମାଣ ଧୁଆଯିବ, ମାଣ ଲିପାଯିବ ଆଉ ମାଣରେ ଚିତା ପିତା ଦିଆଯିବ। ଆଜି ଆମର ବୁଧବାରଠୁ ସବୁ କାମ ହେଇଥାଏ। ଆଉ ମୁଁ ସେଥିପାଇଁ ମାଆଙ୍କୁ ନେଇଯାଇଥିଲି ଛାତ ଉପରକୁ, ମାନେ ଖରାରେ ମାଆଙ୍କୁ ପୁରା ଭଲ ଭାବରେ ପରିଷ୍କାର ଶୁଖାଶୁଖି କରିକି ମାଆଙ୍କୁ ଆଣିବି। ଆଉ ଏପଟେ ପାଟ ଓଢ଼ଣୀ ଗୁଡ଼ିକୁ ମୁଁ ଧୁଆଧୁଇ କରି ଥୋଇ ଦେଇଥିଲି। ଆଉ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ। ଏଇଟା ହେଉଛି ଗୋଟେ ମାନେ ରୂପାର ପାଉଁଜି, ମୋ ସାନ ଭାଇ ମୋତେ ଦେଇଛି। ରାକ୍ଷୀ ପୂର୍ଣ୍ଣିମାରେ ମୋତେ କିଛି ଦେଇନଥିଲା ତ, ତେଣୁକରି ସେ ମୋତେ ମାର୍ଗଶିର ମାସରେ ଗୋଟେ ରୂପା ପାଉଁଜି ଉପହାର ଦେଇଛି। ୟାଠୁ ଭଲ କ'ଣ ହେଇଥାନ୍ତା କହିଲେ ଫ୍ରେଣ୍ଡସ୍? ଆଉ ଆଉ ଦେଖନ୍ତୁ, ଏପଟେ ମୁଁ ମାଆଙ୍କୁ ବି ବାହାର କରିଦେଇଥିଲି। ମାନେ ଖରା ପଳାଉଛି ନା, ଲେଟ୍ ହେଇଗଲେ ମା' ଶୁଖିବେନି, ତେଣୁକରି ମାଆଙ୍କୁ ସବୁ ବାହାର କରିଦେଇଥିଲି। ଆଉ ଗୋଟେ ପାତ୍ରରେ ନାଲି ମାଟିକି ଭିଜେଇକି ରଖିଦେଇଥିଲି। ଆଉ ପ୍ରଥମେ ବଡ଼ ଦିଅଙ୍କୁ ନିପିଲି, ତାପରେ ତାପର ଦିଅଙ୍କୁ, ତାପରେ ତାପର ଦିଅଙ୍କୁ, ମାନେ ବଡ଼ରୁ ସାନ କ୍ରମେ ମାଆଙ୍କୁ ଲିପାଲିପି କରିକି ତାକୁ ସବୁ ଥୁଆଥୁଇ କରିଦେଲି। ଖଟୁଲି, ତାଙ୍କ ପିଢ଼ା, ତାକୁ ସବୁ ଧୁଆଧୁଇ ମାନେ ଲିପି କରି ରଖିଦେଲି। ଏପଟେ ମାଆଙ୍କୁ ହଳଦୀ ପାଣିରେ ଗାଧେଇଦେଲି। ମା', ହାତୀ ମୂର୍ତ୍ତି ଯାହା ଥିଲେ ସବୁ ହଳଦୀ ପାଣିରେ ଭଲ ଭାବରେ ଗାଧେଇକି ତାକୁ ଖରାରେ ଶୋଇଦେଲି। ଆଉ ସେପଟେ ଅରୁଆ ଚାଉଳ ବି ବାଟିକି କଳି ଦେଇ ଦେଇଥିଲା। ଅରୁଆ ଚାଉଳ ମାନେ ଏଥର ତ ନୂଆ ଅରୁଆ ଚାଉଳ ବାଟିକି ଚିତା ଦିଆଯିବ, ବାଟିକି ସେ ଦେଇ ଦେଇଥିଲା। ଆଙ୍ଗୁଠିରେ ଦିଆଯିବନି, ଆଙ୍ଗୁଠିରେ ଦେଲେ ନଖ ବାଜିଯିବ ମାଆଙ୍କ ଦେହରେ। ତେଣୁକରି ଗୋଟେ ଫୁଲ ମାଧ୍ୟମରେ ଆମର ଚିତା ଦିଆଯାଏ। ମୁଁ ଗୋଟେ ଗେଣ୍ଡୁ ଫୁଲ ଆଣି ଦେଇଥିଲି ଆଉ ସେଇ ମାଧ୍ୟମରେ ମୁଁ ମାଆଙ୍କୁ ଚିତା ଦେଇଥିଲି। ନୂଆ ଅରୁଆ ଚାଉଳରେ ତାକୁ ବୁଡ଼େଇ ବୁଡ଼େଇ ମାଆଙ୍କୁ ସବୁ ଚିତା ଦେଇଥିଲି। ବଡ଼ ସାନ କ୍ରମରେ ତାକୁ ଭଲ ଭାବରେ ସବୁ ଚିତା ଦେଇଥିଲି। ମୋତେ ତ ବି ଚିତା ଭଲ ଭାବରେ ଆସେନି, ଏଇଟା ମୋତେ ପୁରା ସହଜ ହୁଏ। ଗେଣ୍ଡୁ ଫୁଲ ଯେମିତି ବୁଡ଼େଇକି ପୁରା ଥାପି ଥାପି ଦିଏ। ଆଉ ମୋତେ ଯେମିତି ଆସେ ମୁଁ ସେମିତି କରିଛି। ଆଉ ମୋ ହାତରେ ଟିକେ ପିଲାଦିନେ ଡ୍ରଇଂ ଭଲ ହୁଏନି, ତେଣୁକରି ମୁଁ ଚିତା ଭଲ କରିପାରେନି। ଯେମିତି ଆସେ ଏବେ ଟିକେ ଟିକେ ଶିଖି ଶିଖି କରୁଛି। ଆଉ ମାଆଙ୍କୁ ପୁରା ଚିତା ଫିତା ଦେଇକି ତାକୁ ଥୋଇଦେଲି। ଦେଖନ୍ତୁ, ମା' ମାନେ ନାଲି ଗେରୁ ମାଟି ଲିପା ହେଇକି, ନୂଆ ଅରୁଆ ଚାଉଳ ବଟା ହେଇକି ଚିତା ଦେଇ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏପଟେ ପାଟ ଓଢ଼ଣୀ ବି ଶୁଖି ଯାଇଥିଲା। ଖରା ବି ଆଜି ବହୁତ ସୁନ୍ଦର ହେଉଥିଲା। ଆଉ ସବୁ ଚଉଦା ଚିତି କରି ଥୋଇଦେଲି। ଆଉ ସେପଟେ ଧାନ କାମ ପୁରା କିଛି କରିନି ଆଉ ମେଙ୍କା ମୋର ହେଇନଥିଲା, ତେଣୁକରି ବସି ପଡ଼ିଲି ମେଙ୍କା ବେଣ୍ଟା କରିବାରେ। ଆଉ ମାର୍କେଟରେ ଆଜିକାଲି ବହୁତ ସୁନ୍ଦର ସୁନ୍ଦର ମେଣ୍ଟା ବିକ୍ରି ହେଉଛି, ଚାହିଁଲେ ବି କିଣିକି ଆଣିପାରିଥାନ୍ତୁ। କିନ୍ତୁ ଆମ ଘରେ ଗୋଟେ ପ୍ରଥା ଅଛି, ମାର୍କେଟରୁ ଧାନ କିଣା ହେଇକି ଆସିବନି। ଆମର ବିଲରୁ ଗୋଟେ କଳେଇ ଆସିଥିବ, ସେଇ କଳେଇ ବାଡ଼େଇକି ତୁମେ ଧାନ ବାହାର କଲେ ସେଇ ଧାନ ଆମର ଦିଅଙ୍କଠି ବସିବେ ଆଉ ସେଇଥିରୁ ତୁମେ ମେଣ୍ଟା ତିଆରି କରିବ। ମୋତେ ତ ଆସେନି, ମୋତେ ଯେମିତି ଆସେ ମୁଁ ସେମିତି କରିଦେଇଥିଲି, ଖାଲି ଏମିତି ବେଣେଇ ଦେଇଥିଲି। କିନ୍ତୁ ମୁଁ ଭାବିଛି ଏଇ ବର୍ଷ ପୁରା ଧାନ ମେଣ୍ଟା କରା ଶିଖିବି। ଆର ବର୍ଷ ମୋ ମାଆଙ୍କ ପାଖରେ ଏମିତି ରାଉଣ୍ଡ ରାଉଣ୍ଡ ବାଲା ଯେଉଁ ମେଣ୍ଟା କରୁଛନ୍ତି, ସେମିତି କରିକି ବସେଇବି ମୁଁ ଭାବିଛି। ଆଉ ମୁଁ ଶିଖିବି ନିଶ୍ଚୟ, କାରଣ ମୋତେ ବହୁତ ସୁନ୍ଦର ଲାଗୁଛି ସେ ମେଙ୍କା। ଆଉ ମୁଁ ଏ ବର୍ଷ ନିଶ୍ଚୟ ସେମିତି ମେଙ୍କା କରିକି ମାଆଙ୍କ ପାଖରେ ବସେଇବି। ଆଉ ତାକୁ ସେମିତି ବେଣେଇକି ଥୋଇଦେଲି। ମାଆଙ୍କୁ ନେଇ, ମାଆ ବି ଶୁଖିଗଲେଣି, ମାଆଙ୍କୁ ନେଇକି ତଳକୁ ଥୋଇଦେଲି। ଆଉ ଏପଟେ ଧାନ ଗୁଡ଼ାକ ସବୁ ବଛା ବଛି ହେଇନଥିଲା, ତାକୁ ବସିକି ସବୁ ବାଛିଦେଲି। ଖରା ତ ଆଜି ବହୁତ ଜୋରେ ହେଉଥିଲା ଆଉ କିନ୍ତୁ ଆଜି କିଛି ହାଲିଆ ଲାଗୁନଥିଲା। ମାଆଙ୍କ ପାଇଁ କାମ କରୁଛି ନା, ମୋତେ ବହୁତ ଖୁସି ଲାଗୁଥିଲା। ଆଉ ମୋର ଧାନ ବଛା ସରିଗଲା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଧୋବ ଧରା ଫଳ ଫଳ ଧାନ ହେଇଛି। ତାକୁ ବଛା ବଛି କରିଦେଲା ପରେ ତାପରେ ବିରି କାମ ଥିଲା। ବିରିକି ବି ବସିକି ଗୋଟେ ଗୋଟେ କରି ବାଛିଦେଲି, କାଳେ ଗୋଡ଼ି ଫୋଡ଼ି କ'ଣ ଥିବ। ତାପରେ ଏପଟେ ଦେଖନ୍ତୁ, ମୁଁ ଦିଅଙ୍କ ପାଇଁ କୋଠି ବି କାଟି ଦେଇଥିଲି। ଆଉ ଆମର ବୁଧବାରଠୁ କୋଠି କଟା ହେଇଯାଇଥାଏ। ଆଉ କୋଠି କାଟି ଦେଇଥିଲି, ମାଆଙ୍କୁ ତଳିକି ଆଣିକି ପୁରା ସବୁ ସଜା ସଜବାଜ କରିକି ପୁରା ଥୋଇ ଦେଇଥିଲି। ମାଆଙ୍କ କାମ ପୁରା ସଜାଇ ଦେଇଥିଲି। ଆଉ ସିଏ ବି ସେପଟେ ସବୁ ତାଙ୍କ ଯାହାର ତା ଯାହା ସବୁ ଆସିବା କଥା, ଫୁଲ, ଦୁବ, ବରକୋଳି ପତ୍ର, ଆମ୍ବ ଡାଳ, କଣ୍ଟେଇ କୋଳି ଡାଳ, ଅଁଳା ଡାଳ, ମୂଳା, ଆଖୁ, ସବୁ ଫଳମୂଳ ବି କିଣିକି ଆଣି ସଜାଡ଼ି ଦେଇଛନ୍ତି। ଆଉ ବାସନ ବି ସବୁ ସଫା ହେଇଯାଇଛି। ଆଉ ମାଆଙ୍କ ପାଇଁ ଗୋଟେ ସୁନ୍ଦର ପଦ୍ମ ଫୁଲଟିଏ ବି ସେ ଆଣିଛନ୍ତି। କାଲି ଏଇଟା ଫୁଟି ମାନେ ଏମିତି ଖୋଲିକି ପୁରା ମାଆଙ୍କ ପାଖରେ ବସାଯିବ। ମାଆଙ୍କ ପାଇଁ ଗୋଟେ ସୁନ୍ଦର ପାଟ ଓଢ଼ଣୀଟିଏ ବି ଆଣିଛନ୍ତି। ଆଉ କହିଲେ, ମୁଁ ଏପାଳି ମାଆଙ୍କ ପାଇଁ ଗୋଟେ ବଡ଼ ଚକିରିଟେ ବି ଆଣିଛି, ମାଆଙ୍କ ପାଖରେ ବସାଯିବ। ଆଉ କାଲି ମୁଁ ଭିଡ଼ିଓ, ମାନେ କାଲି ପୂଜା ହେଲା ପରେ ଭିଡ଼ିଓଟି ଟିକେ ମୁଁ ଏଇ ଭିଡ଼ିଓରେ ଜଏନ୍ କରିକି ଛାଡ଼ିବି, ନିଶ୍ଚୟ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ଚକିରିଟେ ଆଣିଛି। ଆଉ ଖରାରେ ବସି ବସି ବି ମାନେ ପୁରା ପୁରା ଥକି ଯାଇଛି। ତଥାପି ଥକିକି ବି ମୋତେ ବହୁତ ଖୁସି ଲାଗୁଛି, ମାଆଙ୍କ ପାଇଁ କାମ କରୁଛି ନା। ଆଉ ବର୍ଷକୁ ଥରେ, ଆଉ କାହାକୁ ଦୁଃଖ ଲାଗିବ? ଆଉ ଦେଖନ୍ତୁ ମୋ ପୂଜା ଭିଡ଼ିଓଟି। ମୁଁ ମୋତେ ତ ଚିତା ପକା ଆସେନି, ଯେମିତି ହେଇଛି ଆମେ ଦୁଇ ଯା ମିଶିକି ପୁରା ଦାଣ୍ଡଟା ପୁରା ଫିଲ୍ଅପ୍ କରିଦେଇଛୁ, ଯାହା ଯେମିତି ଆସିଛି। ଆଉ ମୁଁ ମାଆଙ୍କୁ ବସେଇଛି। ମାମା, ମା କେମିତି ଲାଗୁଛନ୍ତି ଫ୍ରେଣ୍ଡସ୍, କମେଣ୍ଟ କରି ନିଶ୍ଚୟ କହିବେ। ଯାହା ଯେମିତି ଆସୁଛି ମୁଁ ସେମିତି ପୂଜା କରିଦେଇଛି। ଆଉ ଭିଡ଼ିଓଟି ପୋଷ୍ଟ କରିବାରେ ମୋତେ ବହୁତ ଲେଟ୍ ହେଇଗଲା, କାରଣ ମାଣବସା ପରେ ସମସ୍ତ କୁଣିଆ ମିତ୍ର ଘରୁ ପିଠାପଣା ଦେବା ପାଇଁ କାମରେ ବ୍ୟସ୍ତତାରେ ଭିଡ଼ିଓଟି ପୋଷ୍ଟ କରିପାରିନଥିଲି। ଆଉ ମୋ ପୂଜା କେମିତି ଲାଗୁଛି ମୋତେ କମେଣ୍ଟ କରି ନିଶ୍ଚୟ କହିବେ। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ ରହୁଛି, ବାଏ ବାଏ, ଜୟ ମା ଲକ୍ଷ୍ମୀ।